ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ କାଲି ପଢ଼ିଥିଲେ ଯେ ଗୋପବନ୍ଧୁ ବାବୁ ଅନନ୍ତ ବାବୁଙ୍କ ପାଖରୁ କିଛି ପଇସା ନେଇଥିଲେ, କିନ୍ତୁ ସେ ଜାଣି ଜାଣି ତାଙ୍କୁ ପଇସା ତକ ଫେରେଇ ନଥିଲେ। ଆଉ ସେ କାହିଁକି ପଇସା ଫେରେଇ ନଥିଲେ ସେଇ କଥା ଏବେ ଆମେ ଜାଣିବା। ଦେଖ ଆମର ପରବର୍ତ୍ତୀ ପଦ୍ୟଟା, ବରଷା ବଢ଼ିରେ ଘର ଘର ବୁଲି ଅପରନ୍ତା ବାଟ ଅପନ୍ତରା ବାଟ ଦେଇ ପାଦେ ଚାଲି ଚାଲି ଭୋକିଲା ଲୋକର ଖବର ଫେରୁଛ ନେଇ। ଗୋପବନ୍ଧୁ ବାବୁ କହିଲେ ଯେ ତୁମେ ଯେଉଁ ବନ୍ୟା ବର୍ଷା ପରି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଅନନ୍ତ ଅପନ୍ତରା ବାଟ ଦେଇ ଘର ଘର ବୁଲୁଥିଲ, ସେ ପାଦରେ ଚାଲି ଚାଲି ଯାଉଥିବାରୁ ପ୍ରତ୍ୟେକଙ୍କ ପାଖରେ ପହଞ୍ଚି ପାରୁଥିଲେ, ସମସ୍ତଙ୍କର ଅଭାବ ଅସୁବିଧା ବୁଝି ପାରୁଥିଲେ। ପାଣି କାଦୁଅକୁ ଖାତିର ନ କରି ସେ କର୍ମରେ ଲାଗି ପଡ଼ିଥିଲେ। ଭୋକ ଉପାସରେ ପଡ଼ି ରହିଥିବା ଲୋକମାନଙ୍କ କଥାକୁ ଗୋପବନ୍ଧୁଙ୍କୁ ଜଣାଉଥିଲେ। ହେଲେ କ'ଣ ହେବ, ସାଇକେଲ ହେଲେ ସଡ଼କ ବାଟରେ ସୁବିଧାରେ ଯିବ ଚାଲି, ଅଭାବ କେଉଁଠି କିପରି ଜାଣିବ କହିଲ ମନରେ ଭାଳି। ଯଦି ତୁମର ସାଇକେଲ ଖଣ୍ଡିଏ ହେବ ତାହେଲେ ତୁମେ କ'ଣ ହେବ, ଅପନ୍ତରା ବାଟରେ ଯାଇପାରିବ ନାହିଁ, କାହିଁକିନା କାଦୁଅ ବାଟରେ ସାଇକେଲ ପଶିପାରିବ ନାହିଁ। ସୁବିଧାରେ ସଡ଼କ ପଥରେ ସେ କିଏ ଅନନ୍ତ ଚାଲିଯିବେ ନା, ପାଣି କାଦୁଅରେ ପଶି ଯିବା ପାଇଁ ଚାହିଁବେ ନାହିଁ। ସାଇକେଲ ହେଲେ କାଦୁଅରେ ପଶିବେ କି, ପଶିବେ ନାହିଁ। ତେଣୁ ଲୋକଙ୍କର ପାଣି କାଦୁଅରେ ପଶି ଦୁଃଖୀ ରଙ୍କିଙ୍କର ସେବା କରିପାରିବେ ନାହିଁ, କୌଣସି ଅସହାୟ ଦୁଃଖୀ ଲୋକର ଆଖି ଲୁହ ପୋଛିପାରିବେ ନାହିଁ। ବିଶେଷ କରି ଯେଉଁମାନେ ଭୋକରେ ଉପାସରେ ରହିଛନ୍ତି ସେମାନଙ୍କର ସେମାନଙ୍କୁ ସମସ୍ୟା ଦେଖାଦେବ ବୋଲି ଗୋପବନ୍ଧୁ ବାବୁ ତାଙ୍କୁ ଜଣାଇଲେ। ଗୋପବନ୍ଧୁ ବାବୁ ଆହୁରି କ'ଣ କହିଲେ, ଉପଦେଶ ଦେଇ ଅନନ୍ତକୁ ଜନସେବା କରିବାର ପ୍ରେରଣା ଯୋଗାଇ ଦେଲେ। ତୁମେ ଭାବିକି କି କୁହ ଅନନ୍ତ, କି ତୁମେ ଯଦି ସାଇକେଲରେ ଯିବ ତେବେ ଏହିସବୁ କାମ କରିପାରିବ କି, ତୁମେ ଟିକେ ଚିନ୍ତା କରିକି ମୋତେ କୁହ। ପାଣି କାଦୁଅରେ ଆଉ କି ପଶିବ, ଦେଖିବ ଦୁଃଖୀର ମୁହଁ, ବରଷା ବଢ଼ିରେ କିଏ ପୋଛିଦେବ ଆକୁଳ ଆଖିର ଲୁହ। ସେ କହୁଛନ୍ତି ଯେ ତୁମେ ଯଦି ସାଇକେଲଟିଏ କିଣିବ ତାହେଲେ ସୁବିଧା ଏବଂ ସଡ଼କ ପଥରେ ତୁମେ ଚାଲିଯିବ, ଲୋକଙ୍କର ପାଣି କାଦୁଅରେ ତୁମେ ପଶି ଦୁଃଖୀ ରଙ୍କିଙ୍କୁ ସ୍ୱର୍ଗ ମାନେ ଦୁଃଖୀ ରଙ୍କିଙ୍କର ସେବା କରୁଛ ତାହା କରିପାରିବ ନାହିଁ। ଆମେ ଯେଉଁ ଦୁଃଖୀ ରଙ୍କିଙ୍କର ସେବା କରୁଛେ ତାହା ହିଁ ସ୍ୱର୍ଗର ପୁର ଭଳିଆ ଆମକୁ ଲାଗୁଛି। ଜନସେବା ହିଁ ମାନବ ସେବା, ହିଁ ମାଧବ ସେବା, ଭଗବାନଙ୍କର ସେବା ଭଳିଆ। ଯଦି ଆମେ ଲୋକମାନଙ୍କର ସେବା କରିପାରିବା ତାହେଲେ ଜାଣ ଯେ ଭଗବାନଙ୍କର ସେବା ଆମେ କରିପାରିଛେ। ବରଷାରେ କିଏ ସେମାନଙ୍କର ଆଖିରୁ ଲୁହ ପୋଛିଦେବ, ଟଙ୍କା ନେଇଯାଅ ସାଇକେଲ କିଣା ମନୁ କରିଦିଅ ଦୂର, ଦୁଃଖୀ ଜନସେବା ଯେଉଁଠି କରୁଛ ସେହି ତ ସ୍ୱର୍ଗପୁର। ତୁମେ ଯେଉଁଠି ଲୋକମାନଙ୍କର ଦୁଃଖୀ ଦରିଦ୍ରମାନଙ୍କର ଯେଉଁ ସେବା କରୁଛ ସେଇଠି ଆମର ସ୍ୱର୍ଗପୁର। ଯଦି ତୁମେ ସାଇକେଲ କିଣା କଥା ଭୁଲିଯାଅ ଏବଂ ଅସହାୟ ନିରୁପାୟ ଲୋକମାନଙ୍କର ସେବା କର ସେଇଟା ହିଁ ଆମର ସ୍ୱର୍ଗପୁର, ବୁଝିଲ। ଗୋପବନ୍ଧୁଙ୍କର ଅନ୍ତର କଥା ଶୁଣି କ'ଣ କହିଲେ, ଦୁଃଖୀ ଜନସେବା ଯେଉଁଠି କରୁଛ ସେଇଠି ଆମର ସ୍ୱର୍ଗପୁର, କିନ୍ତୁ ତୁମେ ତୁମର ପଇସା ନେଇଯାଅ ଆଉ ସେଇ ସାଇକେଲ କିଣା ମନରୁ ପାସୁରି ଦିଅ। ମଣିମୁକୁତାର ଝଲକରୁ ବଳି ଶୁଖିଲା ଅଧରୁ ହସ, ସେ ହସରୁ ଝରେ ସ୍ୱର୍ଗ ସୁଷମା ଦେବତା ହୁଅନ୍ତି ବସ। ସରମରେ ସଢ଼ି ବୁଝିଲେ ଅନନ୍ତ ତାଙ୍କ ମରମର କଥା, ଦାସେ ଆପଣଙ୍କ ଚରଣ ଯୁଗଳେ ନଇଗଲା ପ୍ରେମଥା। ପିଲାମାନେ,
ଅନନ୍ତଙ୍କର କ'ଣ ମଥା ଗୋପବନ୍ଧୁଙ୍କ ପାଖରେ ଲାଜରେ ନଇଗଲା, ଆପେ ନଇଗଲା, କାହିଁକି ସେ ନିଜର ଭୁଲ ବୁଝିପାରିଲେ। ଗୋପବନ୍ଧୁଙ୍କ ଅନ୍ତର କଥା ଶୁଣି ଅନନ୍ତ ଲାଜରେ ଜଡ଼ସଡ଼ ହୋଇଗଲେ। ଦାସେ ଆପଣଙ୍କ ପାଦ ତଳେ, ତାଙ୍କ ମଥା ଆପେ ଆପେ ନଇଗଲା। ସେ ଦାସେ ଆପଣଙ୍କ ବିଶାଳ ହୃଦୟର ପରିଚୟ ପାଇ ସ୍ତମ୍ଭୀଭୂତ ହୋଇଯାଇଥିଲେ। ଗୋପବନ୍ଧୁଙ୍କ ପରି ଜଣେ ଉଦାରମନା ବ୍ୟକ୍ତିଙ୍କ ସହକର୍ମୀ ଭାବେ କାର୍ଯ୍ୟ କରୁଥିବାରୁ ସେ ନିଜକୁ ଧନ୍ୟ ମନେ କଲେ। ପିଲାମାନେ ଦୁଃଖୀ ଅସହାୟଙ୍କ ଠାରୁ ଓଠରେ ଯେଉଁ ହସର ହସ ଝରି ପଡ଼େ ସେଇଟା ହେଉଛି ସ୍ୱର୍ଗ ସୁଖ। କୌଣସି ମନ୍ଦିରରେ ଯାଇକରି ପୂଜା ଅର୍ଚ୍ଚନା କଲେ ସେ ସୁଖ ମିଳେ ନାହିଁ। ଯାହା ପରର ଉପକାର କଲେ, ପରର ମଙ୍ଗଳ କଲେ, ମଙ୍ଗଳ କଲେ ମିଳେ, ତାହା ହିଁ ପ୍ରକୃତ ସୁଖ। ଧନ୍ୟବାଦ ପିଲାମାନେ।